ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜିସେସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସୁସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ସାଧାରଣ କାଳର ଦଶମ ରବିବାରରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ଉତ୍ପତ୍ତି ଗ୍ରନ୍ଥରୁ ପାଠ, 3 ଅଧ୍ୟାୟ 9ରୁ 15 ପଦ ଏବଂ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ରରୁ ପାଠ, 4 ଅଧ୍ୟାୟ 13ରୁ 5 ଅଧ୍ୟାୟ 1 ପଦ ପର୍ଯ୍ୟନ୍ତ ଏବଂ ଆଜିର ପବିତ୍ର ସୁସମାଚାର ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 20ରୁ 35 ପଦ ପର୍ଯ୍ୟନ୍ତ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ମୁଖ୍ୟ ପ୍ରସଙ୍ଗ ରହିଅଛି ଶୟତାନ ଉପରେ ବିଜୟ ହେବା, ଶୟତାନର ସମସ୍ତ ଶକ୍ତିକୁ ପରାଜୟ କରିବା, ଯେପରି ଆମେମାନେ ସମସ୍ତେ ଈଶ୍ୱରଙ୍କର ରାଜ୍ୟର ସନ୍ତାନ ସନ୍ତତି ହୋଇପାରିବା। ଏହିଭଳି ଏକ ବାକ୍ୟ ଆଜିର ସୁସମାଚାରରେ ଆପଣମାନେ ଦେଖନ୍ତି, ଯେତେବେଳେ ଶିଷ୍ୟମାନଙ୍କ ସହିତ ଯୀଶୁଖ୍ରୀଷ୍ଟ ଗୋଟେ ଘରକୁ ପ୍ରବେଶ କରୁଛନ୍ତି, ସେହି ସମୟରେ ସେ ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କରୁଛନ୍ତି। ସେଇ ଜେରୁସାଲାମର କିଛି ଧର୍ମଶାସ୍ତ୍ରୀମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ, ଶୟତାନକୁ ବିତାଡ଼ନ କରିବା କର୍ମ ଗୁଡ଼ାକ ଦେଖି ଯୀଶୁଙ୍କୁ ସେଇ ଧର୍ମଶାସ୍ତ୍ରୀମାନେ କ'ଣ କହନ୍ତି? ବେଲଜୁବୁଲ ଏବଂ ଶୈତାନମାନଙ୍କର ରାଜା ତାକୁ ଲାଗିଛି, ଯାହାରି ଫଳରେ କି ସେ ସମସ୍ତ ଶୈତାନର ଶକ୍ତିକୁ ବିତାଡ଼ନ କରିବାକୁ ସେ ସକ୍ଷମ ହୋଇପାରୁଛି ବୋଲିକି ସେମାନେ କହିଲେ। ସେହି ସମୟରେ ଆଉ ଯୀଶୁଖ୍ରୀଷ୍ଟ ଏ ସମସ୍ତ କଥା ଶୁଣି ସେମାନଙ୍କୁ କହୁଛନ୍ତି, ଶୟତାନ କ'ଣ ଶୟତାନକୁ ବିତାଡ଼ନ କରିପାରିବ? ଯୁଦ୍ଧ ପାଇଁ ନିଷ୍ଠୁର ଦେଶ ଆଉ ନିଷ୍ଠୁର ଦେଶ କ'ଣ କେବେ ବିତାଡ଼ନ କରିପାରିବେ? କିନ୍ତୁ ସେଇଠି ସେ ସେମାନଙ୍କୁ ଭଲରେ କହନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଭୁ ଯୀଶୁ ଯେ ଏହି ସମସ୍ତ କର୍ମ କରୁଅଛନ୍ତି, ସେମାନେ ଯୀଶୁଙ୍କୁ ନିନ୍ଦା କରନ୍ତି। ସେଇ ନିନ୍ଦା କରିବା କଥା ଦେଖି ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପ୍ରତ୍ୟୁତ୍ତରରେ କହନ୍ତି, ମନୁଷ୍ୟ ବିରୁଦ୍ଧରେ ପାପ କଲେ ଆମମାନଙ୍କର ପାପ କ୍ଷମା ଅଛି, କିନ୍ତୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯିଏ ପାପ କରେ, ତାକୁ କଦାପି ପାପର କ୍ଷମା ନାହିଁ। ସତରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଅବଗତ ହେବା ଦରକାର, ଜାଣିବା ଦରକାର ଯେ ଜଣେ ପ୍ରଭୁଙ୍କର ସନ୍ତାନ ଭାବରେ ପବିତ୍ର ଆତ୍ମାଙ୍କର ଦାନ ଗୁଡ଼ିକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେ କହନ୍ତି, ଯୀଶୁ ପ୍ରଚାର କରୁଥିବା ସମୟରେ ତାଙ୍କର ପିତାମାତା ସେମାନଙ୍କୁ ଡକାଇ କହିଲେ, ତୁମର ପିତାମାତା ଓ ଭାଇମାନେ ତୁମକୁ ଡାକୁଛନ୍ତି, ସେମାନେ ବାହାରେ ଅଛନ୍ତି। ସେହି ସମୟରେ ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁ କହିଲେ, କିଏ ମୋର ପିତାମାତା, କିଏ ମୋର ଭାଇ ଭଉଣୀମାନେ? ଯେଉଁମାନେ ଏହି ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତି, ସେମାନେ ମୋର ପିତାମାତା। ଈଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି, ସେମାନେ ମୋର ପିତାମାତା। ହଁ, ଏଠାରେ ଆପଣମାନେ ଅନେକ ପ୍ରଶ୍ନ ଉଠେ ସମସ୍ତଙ୍କ ପାଖରେ, କିଏ ମୋର ପିତାମାତା ବୋଲି କହନ୍ତି। ସାଧାରଣତଃ ଅନ୍ୟ ଲୋକମାନେ ଅନ୍ୟାନ୍ୟ ଭାବରେ ବୁଝନ୍ତି ଯେ ନିଜର ବାପା ମାଆକୁ ସେ ତୁଚ୍ଛ କଲା ବୋଲି କୁହନ୍ତି। ନାଇଁ ମୋର ପ୍ରିୟମାନେ, ଧର୍ମଶାସ୍ତ୍ର ବାଇବେଲରେ ଯଦି ଆପଣମାନେ ଦେଖିବେ, ସମସ୍ତ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ବ୍ୟକ୍ତି କୁମାରୀ ମାରିଆ ଏବଂ ସାଧୁ ଯୋସଫ। ସେମାନେ ଈଶ୍ୱରଙ୍କର ଅଭିଷ୍ଟ ମୁତାବକ ସେମାନେ ସାଧନ କରିଥିବାରୁ ସେମାନଙ୍କ ଭଳି ଅନ୍ୟମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗ ହୁଅ ବୋଲି କହନ୍ତି। ତାହା ହେଉଛି ବାସ୍ତବ ପ୍ରଶ୍ନର ଉତ୍ତର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ପଠନରେ ଯଦି ଆପଣମାନେ ଶୁଣନ୍ତି, ଜାଣନ୍ତି ମଧ୍ୟ, ତାହା ଆପଣମାନଙ୍କର ସମସ୍ତ ଅବଗତରେ ଆସନ୍ତି। ଶୟତାନ ଈଶ୍ୱରଙ୍କର ପ୍ରଥମ ସୃଷ୍ଟି ଆଦାମ ଏବଂ ହବାଙ୍କୁ ସେ ପ୍ରଲୋଭନରେ ପକାଉଅଛି, ଯେଉଁ ଫଳ କି ପରମେଶ୍ୱର ମନା କରିଥିଲେ ତାହା ଖାଇବା ପାଇଁ। ସେହି ଶୈତାନ ସେମାନଙ୍କୁ ପ୍ରତାରଣା କଲା। ଯେତେବେଳେ ପ୍ରଭୁ ଆସିଲେ, ଆଦାମଙ୍କୁ ପଚାରୁଛନ୍ତି, ତୁମେ କେଉଁଠାରେ? ପରମେଶ୍ୱର କ'ଣ ଜାଣନ୍ତି ନାହିଁ କି କେଉଁ ଲୋକ କେଉଁ ଜାଗାରେ ଅଛି? ସେ ତ ସବୁ ଜାଗାରେ ସର୍ବାଧିପତି, ସେ ସବୁ ଜାଗାରେ ବିଦ୍ୟମାନ ଅଟନ୍ତି। କିନ୍ତୁ ଏଇ ପାପୀ ମନୁଷ୍ୟଟାରୁ ସେ ହୃଦୟର ସ୍ୱୀକାର, ମୁଖର ସ୍ୱୀକାର ଦେଇ ଯେଉଁ ଭୁଲ କରିଛନ୍ତି, ତାହା ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ପଚାରୁଛନ୍ତି। ଆଦାମ କହିଲେ, "ତୁମେ କେଉଁଠାରେ?" "ପ୍ରଭୁ, ମୁଁ ଭୟରେ, ଲଜ୍ଜା ହେତୁ, ମୁଁ ଉଲଗ୍ନ ହେତୁ ମୁଁ ଗୋଟେ ଗଛ ମୂଳରେ ଲୁଚିଛି। ମୁଁ ତୁମମାନଙ୍କୁ ଯେଉଁ ଫଳ ମନା କରିଥିଲି, ସେ ଫଳ କ'ଣ ତୁମେ ଖାଇଛ?" ସେତେବେଳେ ଆଦାମ ହବାଙ୍କୁ ନିନ୍ଦା କରି କହନ୍ତି, "ଯାହାଙ୍କୁ ତୁମେ ମୋର ସହଧର୍ମିଣୀ କଲ, ଯାହାଙ୍କୁ ସଦାଚାରୀ ମୋ ସହିତ ନାରୀଙ୍କୁ ସୃଷ୍ଟି କଲ, ସେ ନାରୀ ମୋତେ ଦେଲା, ମୁଁ ତା ଖାଇଲି।" ନାରୀକୁ ପ୍ରଭୁ ପଚାରିଲେ, "ତୁମେ ଏ କି କଲ, ନାରୀ?" ସେତେବେଳେ ସେ କହିଲା, "ଶୈତାନ ମୋତେ ବୋଲାଇଲା, ତହୁଁ ମୁଁ ଖାଇଲି।" ସାଙ୍ଗେ ସାଙ୍ଗେ ସଦାପ୍ରଭୁ ପରମେଶ୍ୱର ସେଇ ଶୈତାନକୁ ଅଭିଶାପ ଦେଉଛନ୍ତି ଯେ ସବୁ ପଶୁମାନଙ୍କ ଠାରୁ ତୁମେ ଜଣେ ଅଭିଶପ୍ତ, କାରଣ ତୁମେ ପେଟ ଦେଇକି ଗମନ କରିବ, ତୁମେ ଆଜୀବନ ଯାବ ଜୀବନ ପର୍ଯ୍ୟନ୍ତ ତୁମେ ମାଟି ହିଁ ଖାଇବ ଏବଂ ତୁମର ଶତ୍ରୁତା ମୁଁ ଜନ୍ମାଇବି, ଯେହେତୁ ତୁମେ ତାର ଗୋଇଠିକି ଆଘାତ କରିବ। ଯାହା 15 ପଦରେ ଯଦି ଆପଣମାନେ ଦେଖନ୍ତି, ତୁମର ଏବଂ ନାରୀର ମଧ୍ୟରେ ଶତ୍ରୁତା ଜନ୍ମାଇବି, କାରଣ ସେ ନାରୀ ଜଣେ ଆସିବ, ମସ୍ତକ ଦଳନ କରିବ, ତୁମେ ତାହାକୁ ଗୋଇଠିକି ଆଘାତ କରିବ ବୋଲି ବାଇବଲ ଲେଖା ହଉଛି। ସେଇଦିନ ହିଁ ଆଉ ଗୋଟେ ନାରୀକୁ ପ୍ରଭୁ ପରମେଶ୍ୱରଙ୍କୁ ନିର୍ମାଣ କଲେ ବା ଯୋଜନା କଲେ। ସେହି ନାରୀ ହେଉଛନ୍ତି ପରିତ୍ରାଣ ଜଗତ ଆଣିବା ପାଇଁ ସେ କୁମାରୀ ମାରିଆ। ପ୍ରଥମ ନାରୀକୁ ପାପରେ ପକାଇଲେ ଶୈତାନ, ଦ୍ୱିତୀୟ ନାରୀକୁ ମଧ୍ୟ ପାପରେ ପକାଇଲେ ସେ। ଦ୍ୱିତୀୟ ନାରୀକୁ ମଧ୍ୟ ପାପରେ ପକାଇବା ପାଇଁ ଶୈତାନ ଚେଷ୍ଟା କଲା, କିନ୍ତୁ ନା, ମୋର ପ୍ରିୟମାନେ, ସେ ପରିତ୍ରାଣର ଇତିହାସକୁ ସେ ସଫଳ କରିଅଛନ୍ତି। ସେଇ ନାରୀ କଥା ଲେଖାଯାଏ। ମୋର ପ୍ରଭୁଙ୍କର ଶ୍ରୋତା ବନ୍ଧୁମାନେ, ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗ ହେବା। ସେଇ ଶୈତାନ ମଧ୍ୟ ଯେତେବେଳେ ଯୀଶୁ ଆସିଲେ, ସେହି ସମୟରେ ମଧ୍ୟ ଶୈତାନ ଯୀଶୁଙ୍କୁ ପ୍ରତାରଣା କରୁଥିଲା, ଯାହା ଆପଣମାନେ ମାଥିଉ 4 ଅଧ୍ୟାୟରେ ଦେଖନ୍ତି। ଶୈତାନ ଯୀଶୁଙ୍କୁ ବହୁତ ପ୍ରକାର ପରୀକ୍ଷା କଲା। "ତମେ ଯଦି ଚାହିଁଲେ ସେଇ ପଥର ଗୁଡାକ ରୋଟି ହେବ" ବୋଲି କହିଲେ। ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, "ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, ମାତ୍ର ପ୍ରତ୍ୟେକ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଦ୍ୱାରା ବଞ୍ଚିବ" ବୋଲି ପ୍ରଭୁ କହିଲେ। ସେତିକିରେ ଶୈତାନ ତାକୁ ଛାଡ଼ିଲା ନାହିଁ। ମନ୍ଦିରର ଛାତ ଉପରେ ଠିଆ କରାଇ କହିଲା, "ତୁମେ ଯଦି ତଳକୁ ଡେଇଁବ, ତେବେ ତୁମକୁ ଦୂତମାନେ ଆସିବେ, ହସ୍ତରେ ତୋଳି ନେଇକି ସେମାନେ ଉପରକୁ ନେବେ।" ମୋର ପ୍ରିୟମାନେ, ବାରମ୍ବାର ଯୀଶୁଙ୍କୁ ପଚାରନ୍ତି। ତାପରେ ଯୀଶୁ କହିଲେ, "ପ୍ରଭୁ ଆପଣ ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ" ଏବଂ ତାଙ୍କୁ ଅତି ଉଚ୍ଚ ପର୍ବତକୁ ନେଇଯାଇ ଜଗତର ସମସ୍ତ ଐଶ୍ୱର୍ଯ୍ୟ ଗୁଡ଼ାକ ଦେଖାଇ କହିଲା, "ତୁମେ ଯଦି ମୋତେ ପ୍ରଣାମ କରିବ, ଏ ସମସ୍ତ ମୋତେ ଦିଆଯାଇଥିବା ଜିନିଷକୁ ମୁଁ ତୁମକୁ ଦେଇଦେବି।" ଏତେ ଲୋଭ ଆସେ। ପ୍ରଭୁ ଯୀଶୁ କହିଲେ, "ଦୂର ହ ଶୈତାନ, କାରଣ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଏବଂ ତାହାଙ୍କର ଉପାସନା କରିବ" ବୋଲିକି ପ୍ରଭୁ ଯୀଶୁ କହିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୈତାନ ବହୁତ ବଡ଼ ଚାଲାକ, କିନ୍ତୁ ଆଜି ସେ ଶୈତାନ ଉପରେ ଜୟ କରିଛନ୍ତି ଆମମାନଙ୍କର ଜୀବିତ ପ୍ରଭୁ ଯୀଶୁ, ପୁନରୁତ୍ଥିତ ପ୍ରଭୁ ଯୀଶୁ। ତାହାଙ୍କର ଅନୁଗାମୀ ହେବା ଏବଂ ତାହାଙ୍କର ଈଶ୍ୱରଙ୍କର ରାଜ୍ୟ ପ୍ରତି ଆମମାନେ ମନୋଯୋଗ କରିବା। ସେଥିପାଇଁ ସେ କହନ୍ତି, "ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼?" କାରଣ ପ୍ରଭୁ ଯୀଶୁଙ୍କୁ ମୃତ୍ୟୁ ବି ପାରିଲା ନାହିଁ, ଶୈତାନର ସମସ୍ତ ଶକ୍ତି ବି ଆବରିଲା କିନ୍ତୁ ପାରିଲା ନାହିଁ। ଦିନ ଆସିବ, ଆମେ ମଧ୍ୟ ଠିକ୍ ଯୀଶୁଙ୍କର ଅନୁସରଣ କରିବା ଯଦି, ନିଶ୍ଚିତ ଭାବରେ ଆମେ ସମସ୍ତେ ସେଇ ପରିତ୍ରାଣର ଉପଯୋଗୀ ହୋଇପାରିବା, ପରିତ୍ରାଣ ଉପଲବ୍ଧି କରିପାରିବା ଏବଂ ପରିତ୍ରାଣ ପାଇବା ପାଇଁ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆରାଧନା, ଉପାସନା ନିହାତି ଆବଶ୍ୟକ ପଡ଼ିଥାଏ। ଯେହେତୁ ସେ ଶୈତାନକୁ ପରାଜୟ କରିବା ପାଇଁ, ଶୈତାନର ସମସ୍ତ ଶକ୍ତିକୁ ଭଗ୍ନ ନଗ୍ନ କରିବା ପାଇଁ ଆମମାନଙ୍କ ପାଖରେ ଉପବାସ, ପ୍ରାର୍ଥନା, ଆରାଧନା, ଦିବ୍ୟ ପ୍ରସାଦ ଆରାଧନା। ଏବଂ ବାରମ୍ବାର ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ପ୍ରଭୁ ଆମ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।